ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ନୂଆ ବର୍ଷ, ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ନା ସକାଳଟା ମୋର ଗାଧୁଆ ପାଧୁଆ ପୂଜାରେ ଚାଲିଗଲା। ତାପରେ ଆମେ ଚାଲିଲୁ ମନ୍ଦିର। ମନ୍ଦିର ଯାଇକି ପୂଜା କରିକି ଆସିଲା ବେଳକୁ ନା ହଜବେଣ୍ଡ ଆଣିଛନ୍ତି ସବୁ ଗଛ, ଗେଣ୍ଡୁ ଗଛ ଆଉ ଗୋଲାପ ଗଛ। କାହିଁକି ନା ମୁଁ ନା ମେଳାରୁ ବହୁତ ଦିନ ହେଲା ଆଣିକି ରଖିଥିଲି କୁଣ୍ଡ, ତ ଯେହେତୁ ଜାଗା ନଥିଲା ତ ଲଗେଇବା ପାଇଁ, ତ ଲଗଉନଥିଲେ। ତାପରେ ହଜବେଣ୍ଡ ଆଜି ନେଇ ଆସିଲେ। ସେ ଟିକେ ଗଛ ପ୍ରେମୀ ନା, ସେ ନେଇ ଆସିଲେ ଗଛ। ତ ଏଠି ସବୁ ସେ ତାଙ୍କର ଲଗେଇଦେଲେ। ତାପରେ ଆଜି ଯେହେତୁ ଗୁରୁବାରଟା ପଡ଼ିଛି ନା, ଆଜି ଆମର ସେମିତି କିଛି ଖାସ୍ ନାହିଁ। ଯେହେତୁ ନୂଆ ବର୍ଷ, ଆମର ସେମିତି କିଛି ଖାସ୍ ନାହିଁ। ହଜବେଣ୍ଡ ଏଠି ନେଇ ଆସିଥିଲେ ସବୁ ତାଜା ତାଜା ପରିବା, ତାକେ ରନ୍ଧା ହେବ। ତାପରେ ହଜବେଣ୍ଡ ଖାଇଲେ ପଖାଳ। ଆଉ ଏଠି ସବୁ ଦେଖିପାରୁଥିବେ, ଗଛକୁ ଲଗେଇଦେଲେ। ତାପରେ ମୁଁ ଚାଲି ମୋର ଛୋଟ ରୋଷେଇ ଘରକୁ। ଆଜି ହେବ ମଟର ତରକାରୀ, ତା ସାଙ୍ଗକୁ ଆଳୁ ଭଜା। ତ ଏଠି ମୋର ମଟର ଅଲରେଡ଼ି ସିଝି ସାରିଲାଣି। ତ ଟିକେ ଆପଣମାନଙ୍କ ସାଙ୍ଗେ ଗପିଲା ପରେ ନା ମୋ ତଣ୍ଟି ଟିକେ ଶୁଖିଗଲା, ମୁଁ ଟିକେ ପିଇଦେଲି ପାଣି। ତାପରେ ଏଠି ମୁଁ ତରକାରୀ ବଘାରି ଦେଲି। ତ ଏଠି ତରକାରୀ ସରିଲା ପରେ ନା ଆସିକି ପହଞ୍ଚିଗଲା ମୋ ନଣଦ। ମୁଁ ଆଉ ମୋ ନଣଦ, ମୋ କଥା ସିଏ ଶୁଣିବ, ତା କଥା ମୁଁ ଶୁଣିବି। ତ ତାପରେ ଯେଉଁ ମଟର ତରକାରୀ କରିଥିଲା, ତାକୁ କାଢ଼ିକି ଟିକେ ଚାଟ୍ ବନେଇକି ଆମେ ଦୁଇ ଜଣ ଖାଇବାରେ ଲାଗିଲୁ। କାରଣ ସକାଳ ପହରୁ ମୁଁ କିଛି ବି ଖାଇନଥିଲି, ଖାଲି ଚାହା ଟିକେ ପିଇଥିଲି। ତ ନଣଦ ଯେହେତୁ ଆସିକି ପହଞ୍ଚିଲା, ତ ତାର ମୋର ଆମେ ଏଠି ବସିକି ଚାଟ୍ ଖାଇଲୁ। ତାପରେ ଆସିକି ପହଞ୍ଚିଗଲା ମୋ ବନ୍ଧୁ, କାରଣ ଇଏ ସବୁବେଳେ ଆସିକି ମୋ ଘରେ ତୋରାଣୀ ପିଏ। ତ ତାକୁ ଟିକେ ତୋରାଣୀ ଦେଇଦେଲା ପରେ ନା, ଖାଇ ପିଇ ସାରିଲା ପରେ ନା, ମୁଁ ଆକ୍ଚୁଆଲି ଖାଇନଥିଲି, କାରଣ ମୋର ବାଡ଼ିରେ ଖାଇବାର ଥିଲା। ତ ଚାଲିଲି ମୁଁ ଆମ ବାଡ଼ିକି। ବାଡ଼ିରେ ନା ମୋ ପୁଅ ଆଉ ମୋର ଝିଆରୀ ପୁତୁରା ମାନେ ନା ବନଉଥିଲେ ଭୋଜି, ମାନେ ବଣଭୋଜି କରୁଥିଲେ, ଆମ ବାଡ଼ିରେ ଭୋଜି କରୁଥିଲେ। ଯେହେତୁ ଗୁରୁବାର ଥିଲା ନା, ସେ ରାନ୍ଧୁଥିଲେ ଚିକେନ୍ ଆଉ ସାଲାଡ଼ କରିଥିଲେ ଆଉ ତା ସାଙ୍ଗକୁ ପାମ୍ପଡ଼ କରିଥିଲେ। ଆଉ ତାଙ୍କ ଭିତରେ ପଶି ଯାଇଥିଲେ ମହାରଣା ବାବୁ। ତ ଏଠି ଦେଖିପାରୁଥିବ, ଆମ ବାଡ଼ିରେ ଢେର ସାରା ଗଛ ଲଗାଇଛି, ଟିକେ ଟିକେ ବଡ଼ ହେଇଗଲାଣି। ତ ସେମାନଙ୍କୁ ମୁଁ ବାଡ଼ି ବୁଡ଼ାକି ଦେଇଦେଲି ଖାଇବା ପାଇଁ, କାରଣ ମୋତେ ଡକା ହେଇଥିଲା ସେଇଥିପାଇଁ। ଆଉ ତାପରେ ଏଠି ଥଣ୍ଡା ବି ତାଙ୍କୁ ସବୁ ଦିଆ ହେଉଥିଲା ଖାଇବା ପାଇଁ। ତ ତାଙ୍କ ପଇସା ହିସାବରେ ତାଙ୍କୁ ଠିକ୍ଠାକ୍ ହେଇଗଲା। ତ ତାପରେ ନା ମୋ ବୋଉ ସାଙ୍ଗରେ ମୁଁ ବସିକି ଖାଇଲି ଆମର ଭାତ, ଡାଲି, ସାଲାଡ଼ ଆଉ ଭଜା। ବାସ୍, ନୂଆ ବର୍ଷଟା ମୋର ଏମିତି ହିଁ ଗଲା।